ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ସ୍ୱାଗତ କରୁଛି ଆମ ବସା କାର୍ଯ୍ୟକ୍ରମକୁ। ଆଜି ଆମେ ଓଡ଼ିଶାର ବେଷ୍ଟ ଜୁଆଡ଼ିଙ୍କ ସହ ଅଛୁ। ସେ ଆଉ କେହି ନୁହନ୍ତି, ଆମ ଅତି ପ୍ରିୟର ନବୀନ ପଟ୍ଟନାୟକ। Thank you so much. କିଛି ରାଜ୍ୟରେ ଟିମ୍ ଅଛି, କିନ୍ତୁ ଆପଣଙ୍କ ଓଡ଼ିଶା ରାଜ୍ୟରେ ଟିମ୍ ନାହିଁ କାହିଁକି? ଆମ ରାଜ୍ୟରେ ବି ହେବ, ଯଦି କାଳିଆ ଯୋଜନା ଟଙ୍କା ଲୋକମାନେ ଫେରେଇ ଦେବେ। କାଳିଆ ଟଙ୍କା ମିଳିବନି, ସେ କଥା ଭୁଲିଯାଅ। ତୁମେ ଏତେ ବର୍ଷ ହେଲା ସିଏସ୍କେ ପଛରେ ପଇସା ଲଗେଇ ଆସିଛ। ଜିତିବା ପଇସା କେଇଠି ନେଇ ଗଳେଇଛ? ସେଟା ମୁଁ ଜାଣିଛି, ଲୋକମାନେ ଦେବେନି। ହଉ, ତୁମେ କୁହ, ସେ ପଇସା କାହିଁ? ସବୁ ଜୁଆ ପଇସା ରଖାଯାଇଛି। ଆଗକୁ ଆମେ ଓଡ଼ିଶା ଟିମ୍ କରିବୁ। ତମେ ଏବେ ସପୋର୍ଟ କରୁଛ ସିଏସ୍କେକୁ। ଯେତେବେଳେ ତୁମ ଟିମ୍ ଆସିବ, କାହାକୁ ସପୋର୍ଟ କରିବ ଆଉ ତୁମ ଟିମ୍ରେ କେଉଁ ପ୍ଲେୟାରକୁ ରଖିବ? ମାହି ଆସିବେନି ଲାଗୁଛି। କିଏ ଆସିବ ନ ଆସିବ, ସେଟା ପର କଥା। ପଇସା ଫେକ୍, ତମାସା ଦେଖ। ତଥାପି କେଉଁ ପ୍ଲେୟାରକୁ ତମେ ନେବ? ଯେମିତି ଏମ୍ ଏସ୍ ଧୋନି, ରାହୁଲ, ରୋହିତ ଶର୍ମା, ଏଇ ମଧ୍ୟରୁ କାହାକୁ ନେବ? I don't know. ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛ ତମେ? Wait and watch. ତୁମେ କ'ଣ ପାଇଁ କହୁନ କାଳିଆ ପଇସା ଘୁରେଇ ଦେବା ପାଇଁ? କହି କହି ବଥା ହେଇଗଲାଣି, ଏଇ ଶୁଣୁନାହାନ୍ତି। ଯେତେବେଳେ ତୁମ ଟିମ୍ ହେଇଯିବ ଆଉ ସିଏସ୍କେ ଭର୍ସେସ୍ ଓଡ଼ିଶା ଟିମ୍ ଖେଳିବେ, ତୁମେ କାହା ପଛରେ ବେଟ୍ ଲଗେଇବ, ସିଏସ୍କେ ନା ଓଡ଼ିଶା? ଯେ ଟିମ୍ ଭଲ ଖେଳିବ, ତା ପଛରେ ମୁଁ ପଇସା ଲଗେଇବି। ନହେଲେ ମୋ ପଇସା ଗାଣ୍ଡି ମାରାରେ ଯିବ।